ମୁଁ ଯାଇଥିନି ମୋ ଝିଅ ଘରକୁ ଯାଇଥିନି ଦେଇକି ସେଇଠି ଭାତ ଖାଇକି ଆଇଲ। ହଁ ସେଇଠି ଭାତ ଖାଇକି ଆସିନି। ଆଉ ତୁମର ବୁଢ଼ାର ଦେହ କେମିତି ଖରାପ ହେଇଛି? ଦେହ ଖରାପ ହେଇଛି ମାନେ ଥଣ୍ଡାର ନା ଥଣ୍ଡା କମ୍ଫ ବସିଯାଇଛି। କମ୍ଫ ବସିଯାଇଛି। ମତେ କିଏ କହୁଥିଲା ଯେ ପଡି ପଡ଼ିଗଲେ ପରା ସେଦିନ ବସତେ ବସତେ ଚେୟାରରେ କି ପଡ଼ିଗଲେ ସାଙ୍ଗେ ସାଙ୍ଗେ ଆମେ ଉଠି ପକେଇଲେ। ଆଉ ତ ଜୁଇଁ ହାରକା ସବୁ ଗାଡ଼ି ଘିନିକି ଆସିଥିଲେ କି? ହଁ ସବୁ ଆସିଥିଲେ ଝିଅ ଜୁଇଁ ନାତି ନାତୁଣୀ ସବୁ ଆସିଥିଲେ ନା ସମସ୍ତେ ଆସିଥିଲେ। ଆଉ ଦେଇକି ଆସିକି ଦେଖି ଦେଖିକି ଗଲେ ନେଇଥିଲେ ମେଡ଼ିକାଲ ନେଇଥିଲେ ସେଠୁ ଔଷଧ ଆଣି ନେଇଥିଲେ। ଆଉ ମୋର ବି ଦେଖୁନ ଗୋଡ଼ ଗୋଟେ ଫୁଲିଛି ଚାଲି ପାରୁନି। ଫୁଲିଛି ଦେଖେଇଲୁନି ଡାକ୍ତରକୁ? ହଁ ମୁଁ କହୁଥିଲି ଦିଦି କି ମୁଁ କହିଲି ଦିଦି କିସ ଔଷଧ ଅଛି ଟିକେ ଦେବ ତ। ଆଉ ଦିଦି କି କହୁଥିଲି ଆଉ ଛୁଆ ଗାଈ ଦୁଧ ଦଉନି କି? ହଁ ଦଉଛି। ଆମର ଗାଈ ଛାଡ଼ିଗଲା। ହଁ କହୁଥିଲା ମାସ ହେଇକରି ବୁବୁଲିଛୁ କହୁଥିଲା କହିଲା ମତେ 500 ଲେଖା ଦବ। ମୁଁ କହିଲି ତାକୁ 500 ଲେଖା ଦବ। ଆମର ବି ଛାଡ଼ିଗଲା। ଆଉ ଏଇ ଶୀତ ବି ପଡିଛି ନା ଆମ ଗାଈ ବି କମ ଦଉଛି। ଓଲିଆ ଦେଖିଲାନି ଆଉ ଅଛି ଆଉ ଛାଡ଼ିଗଲାନି। ସେ ଛୁଆଟା ସେ ନୁଗାରା ତମେ କିଏ ଆଣିଦେଇଥିଲା ଗୋ ବଢିଆ ଲାଗୁଛି ଗୋ। ଏଇ ନୁଗାଟାକୁ ମୋ ଝିଅ ଆଣି ଦେଇଥିଲା। ନା ମୋ ଝିଅ ନେଇ ମୋ ନାତି ଆଣି ଦେଇଥିଲା ଗୋ। ଆଉ ଦେଖୁନ ନା ପୁରୁଣା ହେଲାଣି ତଥାପି ତା ରଙ୍ଗ କଲର ଛାଡୁନି। ଜନ୍ମଦିନ ଲୋ ମୋ ନାତି ଆଣି ଦେଇଥିଲା। ୟାରି ଅଞ୍ଜନା ପୁଅ ଆଣି ଦେଇଥିଲା ମତେ। ଭଲ ଲାଗୁଛି ତା କଲରଟା। ଚାଦର ଗୋଟେ ଆଉ ଏଇ ଶାଢ଼ୀଟାକୁ ଆଣି ଦେଇଥିଲା ମତେ। ଭଲ ଲାଗୁଛି। ହଁ ଆଣି ଦେଇଥିଲା କହିଲା ଆଇ ପିନ୍ଧିବୁ ମତେ ଆଣି ଦେଇଥିଲା।